ଆସନ୍ତୁ ଆଜିର ବଡ଼ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ମେଟ୍ରୋ ସ୍ୱପ୍ନ ପୂରଣ ହୋଇପାରିବ ତ? ରାଜଧାନୀରେ ହେବ ମେଟ୍ରୋ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରୁ ଉଙ୍କି ମାରୁଛି। କାରଣ ରାଜ୍ୟ ସରକାର ମେଟ୍ରୋ ପ୍ରକଳ୍ପ ଟେଣ୍ଡରରେ ବାତିଲ କରିବା ପରେ ସୋସିଆଲ ମିଡ଼ିଆରେ ସରକାରକୁ ସାଧାରଣ ଲୋକ କିଛି ଏମିତି ପ୍ରଶ୍ନ କରିଛନ୍ତି। ବିଜେଡି ସରକାରରେ ଥିଲାବେଳେ ରାଜଧାନୀରେ ମେଟ୍ରୋ ଗଢ଼ିବ ବୋଲି ଘୋଷଣା କରିଥିଲେ। ପରେ କାମକୁ ନେଇ ଟେଣ୍ଡର ବି ହୋଇଥିଲା। ହେଲେ ଏହାରି ଭିତରେ ସରକାର ବଦଳିଥିଲା। ନୂଆ ସରକାର ଆସିବା ପରେ ମେଟ୍ରୋ ପ୍ରକଳ୍ପ କାମ ଜାରି ରହିଥିଲା। ହେଲେ ଶନିବାର ଟେଣ୍ଡର କଣ୍ଟ୍ରାକ୍ଟରକୁ ବାତିଲ କରିବା ପରେ ଚର୍ଚ୍ଚା ଜୋର। ମେଟ୍ରୋକୁ ନେଇ ତେଜିଲା ରାଜନୀତି। କଣ୍ଟ୍ରାକ୍ଟରକୁ ବାତିଲ କଲେ ସରକାର। ଭୁବନେଶ୍ୱରରେ ମେଟ୍ରୋ ନେଇ ଦେଖାଇଛି ଅନିଶ୍ଚିତତା। ପ୍ରକଳ୍ପ ହୋଇଥିବା କଣ୍ଟ୍ରାକ୍ଟରକୁ ବାତିଲ କରିଛନ୍ତି ରାଜ୍ୟ ସରକାର। କାର୍ଯ୍ୟ ବିଳମ୍ବ ହୋଇଥିବାରୁ ଠିକ୍ ସଂସ୍ଥାର କଣ୍ଟ୍ରାକ୍ଟରକୁ ବାତିଲ କରାଯାଇଛି। ଠିକା ସଂସ୍ଥାକୁ ସିଗ୍ନାଲ ଇଣ୍ଡିଆ ରଞ୍ଜିତ ବିକ୍ଲଟନଙ୍କ ସହ କଣ୍ଟ୍ରାକ୍ଟକୁ ବାତିଲ ହୋଇଛି। କଣ୍ଟ୍ରାକ୍ଟକୁ ବାତିଲ କରିଛି ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ। ପ୍ରାୟ 8 ମାସ ହେଲା ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ବନ୍ଦ ରହିଛି। ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପର ନୂଆ ରୂପରେଖ ପ୍ରସ୍ତୁତ ପାଇଁ କମିଟି ହୋଇଛି। ଅନ୍ତର୍ମନ୍ତ୍ରୀୟ କମିଟି ଗଠନ ହୋଇଛି। କମିଟିର ଆଉ ଏକ ଥରେ ବୈଠକ ହେବ। ହେଲେ ପରେ ନୂଆ ରୂପରେଖ ଡିପିଆର୍ ହେବ ବୋଲି ସୂଚନା ମିଳିଛି। ପୁରୁଣା ଟେଣ୍ଡର ବାତିଲ ହେବା ପରେ ସାଧାରଣ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏହାରି ଭିତରେ ରାଜନୀତି ବି ଆରମ୍ଭ ହୋଇପାରିଛି। ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ ଟେଣ୍ଡର ବାତିଲ ହେବା ପୂର୍ବରୁ ସୋସିଆଲ ମିଡ଼ିଆରେ ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି ଭୁବନେଶ୍ୱରକୁ ଏକ ବିଶ୍ୱସ୍ତରୀୟ ସହରରେ ପରିଣତ କରିବା ଥିଲା ବିଜେଡି ସରକାରର ସ୍ୱପ୍ନ। ଭୁବନେଶ୍ୱରରେ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ସାଙ୍ଗକୁ ଅନ୍ତର୍ଜାତୀୟ ସ୍ତରର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏଥିସହିତ ଆଧୁନିକ ପରିବହନ ସେ ସାଙ୍ଗକୁ ଆଇଟି ଭିତ୍ତିଭୂମି ସୃଷ୍ଟି କରାଯାଇ ମନ୍ଦିର ମାଳିନୀ ସହରକୁ ବିଶ୍ୱସ୍ତରୀୟ ସହରରେ ପରିଣତ କରିବାକୁ ଉଦ୍ୟମ କରିଥିଲା ବିଜେଡି ସରକାର। ଭୁବନେଶ୍ୱରର ମେଟ୍ରୋ ରେଳ ପ୍ରକଳ୍ପରୁ ସହର ସମ୍ପ୍ରସାରଣ ମୋ ବସ୍ ରୁଟ୍ ତା ସହ ତାଳ ଦେଇ ସମ୍ପ୍ରସାରିତ କରିଥିଲା। ଏହା ମଧ୍ୟରେ ଭିଡ଼ ବୃଦ୍ଧି କରିବା ପରିବର୍ତ୍ତେ ସହରର ସମ୍ପ୍ରସାରଣ ଜରୁରୀ। ମେଟ୍ରୋ ସହରର ଭଳି ଆବଶ୍ୟକତାକୁ ଉପଲବ୍ଧ କରି ବିଜେଡି ସରକାର 2027 ସୁଦ୍ଧା ପ୍ରଥମ ପର୍ଯ୍ୟାୟ କାମ ସାରିବାକୁ ଟାର୍ଗେଟ କରିଥିଲା। କିନ୍ତୁ ଏବେ ପ୍ରକଳ୍ପ ପାଇଁ ଟେଣ୍ଡରକୁ ବାତିଲ କରିଦିଆଯାଇଛି। ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କୁ ଧୋକା ଦେଇଛି ବୋଲି ବିଜେଡି ସଭାପତି କହିଛନ୍ତି। ତେବେ ପୁଣି ଥରେ କେବେ ପ୍ରକଳ୍ପ ପାଇଁ ଟେଣ୍ଡର ନେଉଛି ତାହା ଦେଖିବାକୁ ବାକି ରହିଲା। ଚାଷୀଙ୍କ ପାଇଁ ପଞ୍ଜୀକରଣ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ବଢ଼ିବ ଚାଷୀଙ୍କ ପଞ୍ଜୀକରଣ ସମୟସୀମା। ଚାଷୀ ପଞ୍ଜୀକରଣ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। ବଢ଼ିବ ଚାଷୀ ପଞ୍ଜୀକରଣ ସମୟସୀମା। ଚାଷୀ ପଞ୍ଜୀକରଣ ଲାଗି ଶେଷ ତାରିଖ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ରହିଛି। ଯଦି କିଛି ଅଭିଯୋଗ ଆସେ ତେବେ ସମୟସୀମା ବୃଦ୍ଧି କରିବେ ସରକାର। ଅଣ୍ଟରଟେକିଂ ଦେଇ ଚାଷୀ କରିବେ ପଞ୍ଜୀକରଣ। ପଞ୍ଜୀକରଣ ଲାଗି ସମସ୍ୟାର ସମାଧାନ ଦିଆଯାଇଛି। ଆସିଲା ବଡ଼ ଖବର, ବନ୍ଦ ହୋଇଯିବ ରାସନ କାର୍ଡ। ଯଦି ଆପଣ ସରକାର ମାଗଣା ରାସନ ଯୋଜନାରୁ ଲାଭ ଉଠାଉଛନ୍ତି ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶରେ କୋଟି କୋଟି ଲୋକଙ୍କୁ କମ୍ ମୂଲ୍ୟରେ କିମ୍ବା ମାଗଣାରେ ରାସନ ଯୋଗାଇବା ପାଇଁ ସରକାର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ସନ ଅଧୀନରେ ଅନେକ ଯୋଜନା ଚଳାଉଛନ୍ତି। କିନ୍ତୁ ଏବେ ସରକାର ଏକ କଡ଼ା ନିୟମ ଲାଗୁ କରିଛନ୍ତି, ଯାହାକୁ ଅଣଦେଖା କଲେ ଆପଣଙ୍କ ରାସନ କାର୍ଡ ଅସ୍ଥାୟୀ ଭାବେ ଅବରୋଧ ହୋଇପାରିବ କିନ୍ତୁ ସମ୍ପୂର୍ଣ୍ଣ ରଦ୍ଦ ହୋଇପାରେ। ଉତ୍ତର ଓଡ଼ିଶାରେ ବନ୍ୟା, 6 ଜିଲ୍ଲାରେ 11,000 ଲୋକଙ୍କ ପ୍ରଭାବିତ। ପାଣିଘରେ ଯାଜପୁର 11 ପଞ୍ଚାୟତ। ରାଜ୍ୟରେ 6 ଜିଲ୍ଲାରେ ବନ୍ୟା ବିପଦ ଦେଖାଯାଇଛି। ମୋଟ 11,000 ଲୋକ ପ୍ରଭାବିତ ହୋଇଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଯାଜପୁର ଓ ବାଲେଶ୍ୱର ଜିଲ୍ଲା। ଯାଜପୁର 19 ପଞ୍ଚାୟତ ଏବଂ ପାଣି ଘେରେଇ ରହିଛି। ବନ୍ୟା ପାଣିରେ ଭାସିଯାଇ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର 2 ବ୍ଲକ ସ୍ଥିତ ଜଟିଳ ଅଛି। ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ଅଛି। ସୁବର୍ଣ୍ଣରେଖା ନଦୀ ଆହୁରି ଫୁଲୁଛି। ଯାଜପୁର ଓ ବାଲେଶ୍ୱର ସମେତ ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲା ବନ୍ୟାରେ ପ୍ରଭାବିତ ହୋଇଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲାର ଯାଜପୁର ଓ ଦଶରଥପୁର ବ୍ଲକ 19 ପଞ୍ଚାୟତ ପାଣି ଘେରେଇ ରହିଛି। ଶହ ଶହ ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ମାଲିକାପୁର ପଲ୍ଲାସାହି ସେତୁ ଉପରେ 3 ଫୁଟ ଉଚ୍ଚର ପାଣି ଚାଲିଥିଲା। ବନ୍ୟା ଯୋଗୁଁ 6ଟି ସ୍ଥାନରେ ଘଳିଆ ସୃଷ୍ଟି ହୋଇଥିଲା। ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ସାମାନ୍ୟ ଜଟିଳ ରହିଛି। ଜିଲ୍ଲାରୁ ମିଳିଥିବା ସୂଚନା ଅନୁସାରେ 3ଟି ବ୍ଲକରେ ଅଧିକ କ୍ଷୟକ୍ଷତି ହୋଇଛି। ଭୋଗରାଇ, ଜଳେଶ୍ୱର ଓ ବାଲିଆପାଳ ବ୍ଲକ ପ୍ରଭାବିତ ହୋଇଛି। ଏହା 3ଟି ବ୍ଲକ 10ଟି ପଞ୍ଚାୟତର 39ଟି ଗାଁରୁ ପ୍ରାୟ 11,000 ଲୋକ ସୁରକ୍ଷିତ ସ୍ଥାନରୁ ସ୍ଥାନାନ୍ତର ହୋଇଛନ୍ତି। ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି।
ଜଳକା ନଦୀର ମାଥାନୀଠାରେ ଜଳସ୍ତର 6.52 ମିଟର ରହିଛି। ଏଠାରେ ଜଳ ପ୍ରବାହ କ୍ରମଶଃ କମିବା ସତ୍ତ୍ୱେ ଜଳସ୍ତର ବିପଦ ସଙ୍କେତ ଉପରେ ଚାଲିଛି।